Hello friends, welcome back to our channel Job in Odisha. ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆମ ଚ୍ୟାନେଲ୍। ତ ଫ୍ରେଣ୍ଡ, ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓଟିର ଡିଟେଲ୍ସ କ'ଣ ଅଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ ଥମ୍ବନେଲ୍ରୁ, ଭିଡ଼ିଓଟି ରହିଛି ସୁଭଦ୍ରା ଯୋଜନା ବିଷୟରେ। ତ କେବେ ଆପଣମାନଙ୍କୁ ମିଳିବ ଦୁଇଟା କିସ୍ତିର ଟଙ୍କା, ଆପଣମାନଙ୍କୁ ଅଲରେଡ଼ି ମିଳିଯାଇଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ କ'ଣ ରହିଛି, ଦେଖାଉଛି ରଜରେ ଆପଣମାନଙ୍କୁ ମିଳିବ। ତ ଆପଣମାନଙ୍କୁ ମିଳିବ କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି ଏଇ ଭିଡ଼ିଓରେ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନରୁ ଦେଖୁଥିବେ କି କିଛିଟା ୟୁଟ୍ୟୁବ୍ ଚ୍ୟାନେଲରେ ନ୍ୟୁଜ୍ ଟାଇପ୍ର ଦେଖେଇକି ଆପଣମାନଙ୍କୁ ଦେଖାଉଛନ୍ତି କି ରଜରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା, ଯେଉଁଟାକି ପୁରାପୁରି ଭୁଲ। ସେମାନେ ଫେକ୍ ନ୍ୟୁଜ୍ ଦେଖାଉଛନ୍ତି ତାଙ୍କର ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ସ ବଢ଼ାଇବା ପାଇଁ। ତ ବିଲକୁଲ ବି ସେ ନ୍ୟୁଜ୍କୁ ଆପଣମାନେ ବିଲିଭ୍ କରନ୍ତୁନି, ୱେଟ୍ କରନ୍ତୁନି। ଆଜିକାଲି ଆପଣମାନଙ୍କୁ ଟୋଟାଲି କୌଣସି ଟାଇପ୍ର ବି ସୁଭଦ୍ରା ଯୋଜନା ରିଲେଟେଡ୍ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ, ସେମାନେ ଭୁଲ କହୁଛନ୍ତି। ତ କେବେ ଆସିବ, ଯେଉଁଟାକି ଦେଖନ୍ତୁ ବାରମ୍ବାର ସରକାର ଆପଣମାନଙ୍କୁ ଜଣେଇଛି କି ଦୁଇଟା ହିଁ ଆପଣମାନଙ୍କର ବର୍ଷରେ ଆସିବ। ଗୋଟେ ହେଉଛି ୱିମେନ୍ସ ଡେ ଦିନ, ଯେଉଁଟାକି ମାର୍ଚ୍ଚ 8 ତାରିଖ, ଆଉ ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ। ତ ତୃତୀୟ କିସ୍ତି ଆପଣମାନଙ୍କୁ ମିଳିବ ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁଟାକି ଆମର ଅଗଷ୍ଟରେ ରହିଛି, ଅଗଷ୍ଟ 9ରେ ରହିଛି ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା ଦିନ। ସେଇଦିନ ଆପଣମାନଙ୍କର ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଆଉ ଫ୍ରେଣ୍ଡ, ଯେଉଁମାନେ ବି ପ୍ରଥମ ଦ୍ୱିତୀୟ କିସ୍ତି ପାଇଯାଇଛନ୍ତି, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ତୃତୀୟ କିସ୍ତି ଆରାମସେ ସେମାନେ ପାଇପାରିବେ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତ ସେମାନେ କ'ଣ ପାଇଁ ପାଇନାହାନ୍ତି? ତାଙ୍କର ନିଜ ନିଜର ଷ୍ଟାଟସ୍ ଦେଖିଲେ ସେମାନେ କ'ଣ ପାଇଁ ରିଜେକ୍ଟ ଥିଲା ସେମାନେ ଜାଣିଯାଇଥିବେ କି ତାଙ୍କର ଭୂମି ଯେତିକି କ୍ରାଇଟେରିଆ ଥିଲା, ତାର ଅଧିକା ତାଙ୍କର ନାମରେ ଆସିଯାଇଛି। ମେ ବି ସେମାନେ ପରେ ସେମାନେ ଜମି କିଣି ନେଇଛନ୍ତି କି କ'ଣ, ଏଇ ଟାଇପ୍ର କିଛି ମିସମ୍ୟାଚ୍ ଡକୁମେଣ୍ଟେସନ୍ ହେଇଛି, ଯେଉଁଥିପାଇଁ କି ତାଙ୍କର ସେକେଣ୍ଡ ଟାଇମ୍ରେ ରିଜେକ୍ଟ ହେଇଯାଇଥିଲା। ତ ତାଙ୍କୁ କ'ଣ କୁହାଯାଇଥିଲା ନା ସେମାନେ ଅଭିଯୋଗ ଦେବେ। ଦେଖନ୍ତୁ, ଏଇଠି ଅଭିଯୋଗ ରହିଛି। ଅଭିଯୋଗ ଏଇଥିରେ ଆପଣମାନେ ଯଦି ଦେଇଥିବେ, ତାର ଷ୍ଟାଟସ୍ ଯଦି ଆପଣମାନେ ଏବେ ଚେକ୍ କରିବେ, ସେଇଟା ନିହାତି ଭାବରେ କ୍ଲିଅର୍ ହେଇଯାଇଥିବ, ଯେଉଁଟାକି ଆପଣମାନେ ଲଗ୍ଇନ୍ କରିକି ଦେଖିପାରିବେ ଷ୍ଟାଟସ୍ ଆପଣମାନଙ୍କର କ୍ଲିଅର୍ ହେଇଛି କି ନାହିଁ। ପ୍ରାୟତଃ ବହୁ ଜଣଙ୍କର କ୍ଲିଅର୍ ହେଇଯାଇଛି, ଇନଫର୍ମେସନ୍ ଆସିଛି କି ବହୁ ଜଣଙ୍କର କ୍ଲିଅର୍ ହେଇଯାଇଛି। ତ ଆପଣମାନଙ୍କର ସେଇ ଷ୍ଟାଟସ୍ଟି କ୍ଲିଅର୍ ହେଇଛି କି ନାହିଁ, ଯେଉଁ ବି ଆପଣମାନେ ଅଭିଯୋଗ ଦେଇଥିଲେ, ଗୋଟେ ଥର ଆପଣମାନେ ଚେକ୍ କରିଦିଅନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ ତୃତୀୟ କିସ୍ତିରେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ। ତ ଯଦି ଆପଣମାନଙ୍କର କ୍ଲିଅର୍ ହେଇଯାଇଛି, ନିହାତି ଭାବରେ ଟଙ୍କା ଆପଣମାନଙ୍କର ଆସିବ ଆକାଉଣ୍ଟରେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡ, ଅଗଷ୍ଟ ମାସକୁ ୱେଟ୍ କରନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ନିହାତି ଭାବରେ ଆସିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଫେକ୍ ନ୍ୟୁଜ୍କୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ ଆଉ ଆଶା ରଖିକି ବସନ୍ତୁ ନାହିଁ, ଆପଣମାନଙ୍କ ରଜରେ କେବେ ବି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।